ଭଲ ଫିଲ୍ମ ଯେଉଁଟା ଆଜି ମୋର ଦେଲା ତା ପାଇଁ ବହୁତ ଆଶାବାଦୀ ଅଛି। ଆଉ ଫିଲ୍ମଟି କେମିତି ପ୍ରେକ୍ଷାଳୟରେ ଆସୁ ଆଉ ଆପଣମାନଙ୍କ ଦର୍ଶକମାନଙ୍କର ଆଶୀର୍ବାଦ ଭଲ ପାଇବା ନିହାତି ଦରକାର। ଓଡ଼ିଆ ମାଟି ଆଉ ସାହିତ୍ୟକୁ ଯେମିତି ଉନ୍ନତି କରିବାକୁ ଆମେ ଚେଷ୍ଟା କରୁଛୁ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ, କିନ୍ତୁ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ବିଶେଷତ୍ୱ ଅଛି ବୋଲି ହିଁ କୁମ୍ଭକର୍ଣ୍ଣ ନାଁଟି ଦିଆଯାଇଛି। ଚରିତ୍ର ବିଷୟ ତ କହିପାରିବିନି କିଛି, ବିକଜ ଆମର ଯେହେତୁ ଆଜି ମୋର ଦେଇଛି, ଆସ୍ତେ ଆସ୍ତେ ଯେତେ ଚାଲିବ କିଛି ଦିନ ସୁଟିଂ ହେଲା ପରେ ଅଟୋମେଟିକଲି ଲୋକ ଜାଣିପାରିବେ କୁମ୍ଭକର୍ଣ୍ଣ ଚଳଚ୍ଚିତ୍ର କ'ଣ କେମିତିଆ। ଯେହେତୁ ଆମର ଗୋଟେ ପୌରାଣିକ ନାଁକୁ ନେଇକି ଆମେ ତିଆରି କରୁଛୁ, ତ ଅବଭିୟସ୍ଲି ଲୋକ ହେଉଛି ପୌରାଣିକ, ବଟ୍ ସେମିତି କିଛି ନାହିଁ, ନ୍ୟୁ ଷ୍ଟୋରି, ବଟ୍ ତାକୁ ମୋଡିଫାଇ କରାହେଇକି କିଛି ନୂଆ ଟେଷ୍ଟ ଦେବାକୁ ଚେଷ୍ଟା କରାହେଇଛି। ସବୁ ଅଛି, ଏଥିରେ ଏଥିରେ ଆକ୍ସନ୍ ଅଛି, ଲଭ୍ ଅଛି, ବାପା ଆଉ ଝିଅର କାହାଣୀ ବି ଅଛି, ବହୁତ କିଛି ଅଛି, ଟ୍ୱିଷ୍ଟ ବହୁତ ଅଛି। ଆ ଭିତରେ ଖାଲି ପ୍ରେମଟାକୁ ଗୋଟେ ଦିଗ ନ ଦେଖି ବିଭିନ୍ନ ଦିଗ ଦେଖିବାକୁ ଚେଷ୍ଟା କରାଯାଇଛି। ପୌରାଣିକ କାହାଣୀକୁ ନେଇକି କିମ୍ବା ସେଇଭଳିଆ ପେସ୍କୁ ନେଇକି କିଛି ନା ନା ସେମିତି କିଛି ନାହିଁ। ଲୋକ ତ ଆଜିକା ଡେଟ୍ରେ ବହୁତ ମଡର୍ଣ୍ଣ ହେଲେ, ସେମିତି କିଛି ନାହିଁ, ବଟ୍ କୁମ୍ଭକର୍ଣ୍ଣ କାହାଣୀଟା ଚରିତ୍ରକୁ ଆଉ ସେଇ ଯେଉଁ କାହାଣୀକୁ ନେଇକି ହିଁ ଚାଲିଛି ଷ୍ଟୋରିଟା, ସେଇଥିପାଇଁ ଷ୍ଟୋରିର ନାଁ ହେଲା କୁମ୍ଭକର୍ଣ୍ଣ। ସେଇଟା ଡାଇରେକ୍ଟର ସଂସ୍ଥା ପକ୍ଷରୁ ପଚାରିଲେ ଭଲ ହେବ, ମାନେ ସେଟା ତ ମୁଁ ଏଇନା ଡିସ୍କସ୍ କରିବାଟା ଠିକ୍ ହେବନି, ଯେହେତୁ କାମ ଷ୍ଟାର୍ଟ ହେଇନି। କାମ ଷ୍ଟାର୍ଟ ହେଲା ପରେ ସେଟା ଅଟୋମେଟିକ୍ ଜଣାପଡ଼େ ଯେ କ'ଣ ହେଉଛି କ'ଣ ନାହିଁ, ବଟ୍ ଫିର୍ ବି ଡାଇରେକ୍ସନ୍ ଡିପାର୍ଟମେଣ୍ଟ ତରଫରୁ କୁହାହେଇଛି ଯେ ସିକ୍ରେଟ୍ ରଖିବ, ବିକଜ୍ ଆଜିକା ଡେଟ୍ରେ ମାନେ କହିବାଟା ଠିକ୍ ହେବ କି ନାହିଁ, ବଟ୍ ସୋସିଆଲ୍ ମିଡ଼ିଆ ଏତେ ଆଗକୁ ବଢ଼ି ସାରିଲାଣି ଯେ ଟିକେ କିଛି ବି କାଶିଲେ ବି ଲୋକ ଜାଣିପାରୁଛନ୍ତି, ସେଥିପାଇଁ ଅଟୋମେଟିକ୍ ଜଣାପଡ଼ୁଛି। ଅଭିନେତ ବହୁତ ଆର୍ଟିଷ୍ଟ ଅଛନ୍ତି, ଡାଇରେକ୍ସନ୍ ଡିପାର୍ଟମେଣ୍ଟ ତରଫରୁ ବି ପୁରୁଣା କରୁଛନ୍ତି ସମସ୍ତେ, ଏମିତି କିଛି ନାହିଁ ଯେ ନୂଆ କରୁଛନ୍ତି ସମସ୍ତେ, ନୂଆ କିଛିଟା ନୂଆ କିଛିଟା ପୁରୁଣାକୁ ନେଇକି ହିଁ ତିଆରି ହେଉଛି ଏ ସବଜେକ୍ଟଟା।